नमस्कार अर्गस अपडेट को स्वागत करछु मै चिन्मय प्रथमे हेडलाइन्स राज्य में 10,000 पार कला संक्रमण दिनक 10,413 पॉजिटिव चिन्हट खोर्धा जिलार सर्वाधिक 1796 सुंदरगढ़ 1100 पुणी 11 मुंड नेला महामारी कोरोना महासंकट समय रे प्रधानमंत्री समीक्षा मंत्री मानंकु दियागला गुरु दायित्व निज अंचल लोकों सह जोड़ी हेबाकु देले परामर्श समस्या चिन्हट सह समाधान करबाकु निर्देश ओडिशा रे पहुंचिला राज्य सरकार किणिथिबा टीका 18 रु 44 वर्ष लोकों टीकाकरण लागि पहुंचिला 1.5 लाख कोवैक्सीन टीका सोमवार रु केवल बीएमसी अंचल रे हेबो टीकाकरण सुंदरगढ़ में कोविड मैनेजमेंट उड़ला धज्जिया वेंटिलेटर अभाव महिला मृत्यु अभियोग गायब होगा पर पुणी मिलू मृतदेह एनटीपीसी कोविड केयर सेंटर में चरमरे अवहेला सरकारी एवं घर इस्पात शिल्पर मुख्य अधिकारी केन्द्रमंत्री धर्मेन्द्र प्रधान बैठक स्टील उद्योग द्वारा देशर प्रतिष्ठा होगी 10,000 अक्सीजेन संयुक्त शज्ञा हस्पिटाल को सीधासलख अक्सीजेन जगैवाक पदक्षेप कोरोना संक्रमण को चेक देवा को पदक्षेप राज्यर सहरांचल में जारी रही सप्ताहांत सटडाउन विभिन्न स्थान में पुलिस पक्षर कड़ा चेकिंग और ब्लॉकिंग गंजाम सोरडा कईठपल युवकों संदेहजनक मृत्यु को नहीं उत्तेजना पुलिस माड़ में अनिल मुनि मृत्यु होता अभियोग थाना फेर एक घंटा पर होता मृत्यु शेषे महांगारे लज्जा देढ़मास धरी दलित नाबालिका गणदुष्कर्म अभियोग बड़ अभियोग पर जड़े अभियुक्त गिरफ पीड़िता बयान रेकर्ड होबी अन्य अभियुक्त को गिरफ्त करें पुलिस बुलेटिन आरंभ करने कोरोना संपर्कित खबर राज्य में कोरोना ग्राफ उपर मुहां हो दिनक 10,413 चिन्हट होती खोर्धा जिलार सर्वाधिक 1796 सुंदरगढ़ 1100 पॉजिटिव चिन्हट होती से कटक्रु 828 पुरी 533 बरगढ़ 511 कोरोना संक्रमित चिन्हट होती पुणी 11 मुंड नहीं महामारी 22 जिले में 3 अंक संक्रमण 5 जिले में संक्रमितों संख्या 50 ऊपर रही एप्रिल मास 30 दिन दिनक संक्रमित अधिक चिन्हट होती गत 24 घंटे 47,462 नमूना परीक्षण हो संपर्कित अधिक सूचना पाई सहित फोन लाइन रे जोड़ी होती आम प्रतिनिधि दिव्यज्योति महांति दिव्य वर्तमान समस्त चिंता बढ़ाऊ कोरोना आप देखु पूरा दिन को दिन पॉजिटिव को संख्या वृद्धि पाँच आज जो पॉजिटिव संख्या आसी समस्त मुंड व्यथार कारण 10,413 पॉजिटिव चिन्हट होती कौन सरकार चैलेंज रही पदक्षेप देखु निश्चित भाव में चिन्मयी जो संख्या जो संख्या दिनक दिन बढ़ी चलती समस्त चिंता कारण उभय सरकार और जनसाधारण समस्त वर्तमान कर्तव्य रोच कोरोना को आम मार्क देवा किोनार जो लड़े आम विजय लाभ करवा जो गत वर्ष ठू आम प्रिपेरेसन करुले जो आम गत वर्ष ठू लड़े जारी रखीचे से लड़े धीरे धीरे फिका पड़ा जाऊँगी धीरे धीरे आम से विफल होगा भाई मन हो गोटे पटे पचारा गोटे पटे आम कोरोना को किभली मार्क देवा तापर जो गाइडलाइन अनुपालन दिगरे सरकार जी सब गाइडलाइन आने के लोक मैंने अनुपालन कर देखा जो आज सर्वाधिक दैनिक संक्रमण 10,413 चिन्हट होती आप देखिए सर्वाधिक खोर्धा जिलार रही 1796 सुंदरगढ़ रिसंख्या कहती 1100 संक्रमण चिन्हट होती कटक 828 अनेपटे अनुरूप भाव में नुआपड़ा हो बरगढ़ हो पुरी हो तमाम अंचल 500 रु ऊर्ध संक्रमित चिन्हट होती आ गोटे कथा आप देखिए 22 जिला वर्तमान रेड जोन को आसीगला 22 रु ऊर्ध जिला वर्तमान रेड जोन रही संक्रमित संख्या 3 अंक उपर रही 5 जिले में संक्रमित संख्या 50 उपर रही 2 जिले में 4 अंक डिजिट र गोटे प्रकार रही संक्रमित संख्या खोर्धा और सुंदरगढ़ 4 अंक उपर रही संक्रमण संख्या आप देखिए ये जो अप्रैल मास आज तो मई मस आरंभ हो अप्रैल मस जो परिसंख्यान गत 24 घंटे जो 10,413 संक्रमण चिन्हट होती मिसाई गत अप्रैल मस देखिए 1,13,591 संक्रमित चिन्हट होती अर्थात आम जो मार्च मस क्या चिंता करते मार्च मस मात्र 5,000 रु कम संक्रमित चिन्हट होते किंतु एका थरके परिसंख्यान लॉन्ग जंप मारिकी एप्रिल मस 1,13,591 पहुंची से भाई देखिए 24 घंटे गत 24 घंटे जो
ଟେଷ୍ଟିଂ ର କାପାସିଟି ମଧ୍ୟ ବଢା ହେଇଛି, ଟେଷ୍ଟିଂ ପିଜି ବଢା ହେଇଛି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ କରାଯାଇଛି। ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଗତକାଲି ଅପେକ୍ଷା ମୃତ୍ୟୁ ସଂଖ୍ୟା କମିଛି, ଗତକାଲି 14 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ମୃତ୍ୟୁ ସଂଖ୍ୟାରେ ଟିକେ ସୁଧାର ଆସିଛି, ମୃତ୍ୟୁ ସଂଖ୍ୟା କମ୍ ହୋଇଛି, ମାତ୍ର 11 ଜଣଙ୍କ ଜୀବନ ଯାଇଛି। ତଥାପି ଏହା ଚିନ୍ତାଜନକ ପରିସଂଖ୍ୟାନ, 11 ଜଣଙ୍କ ମୁଣ୍ଡ ଯିବା କେଉଁ ନା କେଉଁଠି ଗୋଟିଏ ରାଜ୍ୟ ପାଇଁ ସେତିକି ଚିନ୍ତାଜନକ ବିଷୟ। ସମସ୍ତେ ସଚେତନ ହେଇଯିବା ଆବଶ୍ୟକ ରହିଛି। ଏବଂ ତା ସହିତ ଆପଣ ଦେଖିବେ ଯୋଉ ପଜିଟିଭ ହାର ଦେଖିବେ, ବର୍ତ୍ତମାନ ରାଜ୍ୟର ପଜିଟିଭ ହାର କହୁଛି ଟେଷ୍ଟିଂ ତୁଳନାରେ 21.9%, ଅର୍ଥାତ୍ ପ୍ରତି ଟେଷ୍ଟ ହେଉଥିବା ପ୍ରତି 100 ନମୁନାରୁ 22 ଜଣ ବର୍ତ୍ତମାନ ପଜିଟିଭ ଆସୁଛନ୍ତି। ଏହା ହେଉଛି ରାଜ୍ୟର ପରିସଂଖ୍ୟାନ। ଏ ପରିସଂଖ୍ୟାନ ଉଭୟ ଜନସାଧାରଣ ଏବଂ ସରକାରଙ୍କ ଚିନ୍ତା ବଢେଇବା ନିହାତି ଦରକାର ରହିଛି, ଏହାକୁ ନେଇ ଉଭୟ ସଚେତନ ହେବାର ଆବଶ୍ୟକ ରହିଛି। ଏବଂ ଯେଉଁଥିପାଇଁ ୱିକେଣ୍ଡ ସଟଡାଉନ କରାହଉଛି, ଆଜି ହେଉଛି ୱିକେଣ୍ଡ ସଟଡାଉନର ଦ୍ୱିତୀୟ ସପ୍ତାହ, ଏବଂ ସମସ୍ତେ ଏହାକୁ କଡାକଡି ଭାବରେ ଅନୁପାଳନ କରିବା ଆବଶ୍ୟକ ରହିଛି। ଏବଂ ତା ସହିତ ସରକାର ମଧ୍ୟ ଅନେକ କିଛି କଟକଣା ଲାଗୁ କରିବାକୁ ଯାଉଛନ୍ତି, ଯାହା ସୂଚନା ରହିଛି। ମୁଁ ମଧ୍ୟ ଗତକାଲି କହୁଥିଲି ସରକାର ଏଇ ଦିନେ 2 ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେତେବେଳେ ରାଜ୍ୟରେ ପରିସଂଖ୍ୟାନ ପାରାମିଟର ଉପର ମୁହାଁ ହେଉଛି, ଏହି ସମୟରେ କିଛି ନିଷ୍ପତ୍ତି ମଧ୍ୟ ନିଆଯାଉଛି, ବଡ଼ ନିଷ୍ପତ୍ତି ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି। କଣ ନିଷ୍ପତ୍ତି ନିଆଯିବ, କିଭଳି ନିଷ୍ପତ୍ତି ନିଆଯିବ, ଲୋକାଲାଇଜ ଯୋଉ ଲକଡାଉନ, ଏହାକୁ ସରକାର ଗୁରୁତ୍ୱ ଦେଉଛନ୍ତି, କାରଣ ଯେଉଁ ପକେଟରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବଢୁଛି, ଯେମିତିକି ଦେଖିଲେ ଖୋର୍ଦ୍ଧା ଜିଲ୍ଲା ହଉ ଏବଂ ଅନ୍ୟ ମଧ୍ୟ କଟକ ଜିଲ୍ଲା ହଉ କି ସୁନ୍ଦରଗଡ଼, ଏଇ ଯୋଉ 3 ଜିଲ୍ଲା ବର୍ତ୍ତମାନ 1000 ପାଖାପାଖି ଏଠି ସଂକ୍ରମଣ ସଂଖ୍ୟା ରହିଛି, 2000 ପାଖାପାଖି ସଂକ୍ରମଣ ସଂଖ୍ୟା ରହିଛି, ଏହିସବୁ ଜାଗାରେ ଅଧିକ କଟକଣା କରାଯିବ, ଏଇଠିକାର ଲୋକମାନଙ୍କୁ କିଭଳି ସଂକ୍ରମଣ ମୁକ୍ତ କରାଯାଇ ପାରିବ ସେ ଦିଗରେ ଅଧିକ ପଦକ୍ଷେପ ନେବାକୁ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି। ଗତକାଲି ମଧ୍ୟ ଏସ୍ସିଏସ୍ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ଯୋଗ କହିଛନ୍ତି ଯେ ଲୋକମାନେ ସଚେତନ ହୁଅନ୍ତୁ, ଆମେ କୋରୋନାକୁ ମାତ ଦେଇପାରିବା, କାରଣ ଏଭଳି ଯୋଉ ପରିସଂଖ୍ୟାନ ଆସିବ ବୋଲି କେହି ଚିନ୍ତା କରିନଥିଲେ, ଏଭଳି ସ୍ଥିତି ଉପୁଜିବ ବୋଲି କେହି ଚିନ୍ତା କରିନଥିଲେ। ଯଦି ଆଗକୁ ପରିସଂଖ୍ୟାନ ବଢେ ତା ପାଇଁ ପ୍ରସ୍ତୁତି ତ ଚାଲିଛି, କିନ୍ତୁ ପ୍ରସ୍ତୁତି କେତେ ଦୂର ସଫଳ ହେବ ତାହା ମଧ୍ୟ କହିବା ଅସମ୍ଭବ ରହିଛି, କାରଣ ଆମ ପାଖରେ ଯେତିକି ସାଧନ ରହିଛି, ଯେତିକି ଭିତ୍ତିଭୂମି ରହିଛି, ତାରି ଭିତରେ ଆମେ ଏହିସବୁ ସ୍ଥିତିକୁ ମୁକାବିଲା କରିବା ସମ୍ଭବ ନୁହେଁ, କାରଣ ଆମ ପାଖରେ ଜମା 8,000 ପାଖାପାଖି 9,000 ବେଡ୍ ରହିଛି, ତା ଭିତରେ ଆଇସିୟୁ ବେଡ୍ ମାତ୍ର 2500 ରହିଛି, ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ 500-800 ଭିତରେ ରହିଛି ଭେଣ୍ଟିଲେଟର ବ୍ୟବସ୍ଥା ବେଡ୍। ତ ଏଇ ଯୋଉ ବେଡ୍ ସଂଖ୍ୟା ଭିତରେ ଆମେ 1000-1000 ସଂକ୍ରମିତ ଆଡମିଟ୍ ହେବେ, ଏବଂ ଯାହା ଆକଳନ କହୁଛି ସ୍ୱାସ୍ଥ୍ୟ ବିଭାଗର ଯେ ଆଉ ଦିନେ 2 ଦିନ ଭିତରେ ଏଇ ସଂଖ୍ୟା 13,000-15,000 ଛୁଇଁବ, ଏବଂ ସେତେବେଳେ ପାଖାପାଖି 2500 ଲୋକ ଦୈନିକ ବେଡ୍ ତାଙ୍କୁ ଆବଶ୍ୟକ ହେବ। ନିଶ୍ଚିତ ଭାବରେ ଦିବ୍ୟ, ଆପଣ ମଧ୍ୟ ଶୁଣୁଥିବେ ଯେ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବ୍ରିଫ୍ କରୁଥିଲେ, ସେତେବେଳେ ସେ କହୁଥିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହିଛି, ଆଇସିୟୁ ମଧ୍ୟ ବେଡ୍ ସଠିକ୍ ଭାବରେ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା, ସେ କହୁଥିଲେ ଯେ ଯେଉଁମାନଙ୍କୁ ଆବଶ୍ୟକ ନାହିଁ ସେମାନେ ହସ୍ପିଟାଲକୁ ଆସନ୍ତୁ ନାହିଁ, ଘରେ ମଧ୍ୟ ରହିକି ଆଇସୋଲେସନରେ ରହିପାରିବେ। କିନ୍ତୁ ଦିବ୍ୟ, ଏଠି ପ୍ରଶ୍ନ ଉଠୁଛି, ସମସ୍ତଙ୍କ ପାଇଁ କ'ଣ ସମ୍ଭବ ହେବ? କାରଣ ଏମିତି ଆମ ରାଜ୍ୟର ସ୍ଥିତି ନୁହେଁ ଯେ ସମସ୍ତଙ୍କ ପାଖରେ ଡବଲ ବାଥରୁମ୍ ଥିବ, ସମସ୍ତଙ୍କ ପାଖରେ ଏକ୍ସଟ୍ରା ରୁମ୍ ଥିବ, ଏମିତି ବହୁତ ଖୁବ୍ କମ୍ ଲୋକ ଥିବେ, ଆଉ ସମସ୍ତେ ହୋମ୍ ଆଇସୋଲେସନରେ ରହିବା, ଏହା ସମ୍ଭବ ହୋଇପାରିବ କି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 80-90% କେସ୍ ହେଉଛି ଲକ୍ଷଣ ବିହୀନ, ସେଥିପାଇଁ ବର୍ତ୍ତମାନ କାହାକୁ ବିଶେଷ ଯିବାକୁ ପଡୁନାହିଁ ମେଡିକାଲ। ଯାହା କୁହାଯାଉଛି 80% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ ରହୁଛନ୍ତି, କିନ୍ତୁ ଯେଉଁ ଲୋକ ବର୍ତ୍ତମାନ ମେଡିକାଲ ଯାଉଛନ୍ତି, ଯେଉଁ 20% ବା 10-15% ଲୋକ ମେଡିକାଲ ଯାଉଛନ୍ତି, ତା ଭିତରେ ମଧ୍ୟ ମେଡିକାଲର ବେଡ୍ ସଂଖ୍ୟା ଧୀରେ ଧୀରେ ଫିଲ୍ଅପ୍ ହେବାର ମଧ୍ୟ ଆମେ ନଜିର ସାମ୍ନାକୁ ଆସୁଛି, ଆମେ ଦେଖୁଛୁ। ଏହାରି ଭିତରେ ଗତକାଲି ସୁଦ୍ଧା ପ୍ରାୟ 60% ଅର୍ଥାତ 60% ଆଇସିୟୁ ବେଡ୍ ଫିଲ୍ଅପ୍ ହୋଇସାରିଲାଣି। ଯାହା ପରିସଂଖ୍ୟାନ ରହିଛି, ଯାହା ଆମର ବେଡ୍ ସଂଖ୍ୟା ରହିଛି, ତାର 60% ଆଇସିୟୁ ବେଡ୍ ଖାଲି ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଲାଣି। ସେଭଳି ଭେଣ୍ଟିଲେଟର ଦେଖିବେ, ଭେଣ୍ଟିଲେଟର ମଧ୍ୟ 45-50% ଭେଣ୍ଟିଲେଟର ମଧ୍ୟ ଫିଲ୍ଅପ୍ ହୋଇସାରିଲାଣି। ଅନ୍ୟପଟେ ଜେନେରାଲ ବେଡ୍ ଦେଖିବେ, ଜେନେରାଲ ବେଡ୍ ପାଖାପାଖି 50% ଜେନେରାଲ ବେଡ୍ ଫିଲ୍ଅପ୍ ହୋଇସାରିଲାଣି। ସବୁଠାରୁ ଅଧିକ ଚିନ୍ତା ବଢାଇଛି ଯୋଉ ଆଇସିୟୁ ବେଡ୍ ଫିଲ୍ଅପ୍ ହେବା। ଆଇସିୟୁ ବେଡ୍ ଅଧିକରୁ ଅଧିକ ଲୋକମାନଙ୍କ ପାଇଁ ବର୍ତ୍ତମାନ ଆବଶ୍ୟକ ହେଉଛି, ଅର୍ଥାତ୍ ଅଧିକ ଯୋଉ ସଂକ୍ରମିତ, ଯୋଉ 10-15% ସଂକ୍ରମିତ ବାହାରୁଛନ୍ତି, ସେମାନେ ଅଧିକ ଗୁରୁତର ବର୍ତ୍ତମାନ ହେଇଯାଉଛନ୍ତି, କିନ୍ତୁ ସେମାନଙ୍କୁ ଆଇସିୟୁ ଦରକାର ପଡୁଛି, ଅକ୍ସିଜେନ୍ ସପୋର୍ଟ ଦରକାର ପଡୁଛି। ଏଭଳି ପରିସ୍ଥିତିରେ ସବୁ ଦିଗକୁ ସରକାର ତର୍ଜମା କରି କିଭଳି ଆଗୁଆ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନେଇହେବ ସେ ଦିଗରେ ଆଗରୁ ଚିନ୍ତା କରିବାକୁ ପଡିବ, କାରଣ ଯେତେବେଳେ ଆସିଯିବ ଏଇ 15,000-13,000 ପରିସଂଖ୍ୟାନ ଆସିଯିବ ସେଇ ସମୟରେ,
ସେଇ ସମୟରେ ହଠାତ୍ ଏହାର ମୁକାବିଲା କରିବା ସରକାର ପାଇଁ ଅସମ୍ଭବ ହୋଇପଡିବ। ନିଶ୍ଚିତ ଭାବରେ ଦିବ୍ୟ, କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ମଧ୍ୟ, କାରଣ ଯେଉଁଭଳି ହିସାବରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କର ଗୁରୁଦାୟିତ୍ୱ ରହିବ କିଭଳି ସରକାରଙ୍କୁ ସହଯୋଗ କରିବା ଆଉ ଇଏ କରୋନା ଚେନ୍ରେ କିଭଳି ବ୍ରେକ୍ ଲାଗିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସରକାର ସପ୍ତାହନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଆଜି ହେଉଛି ସଟ୍ଡାଉନ୍ର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବଢ଼ି ଚାଲିଥିବା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସହରାଞ୍ଚଳରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସହରାଞ୍ଚଳର ପ୍ରବେଶ ପଥଗୁଡ଼ିକରେ ରହି ଜଗିଛନ୍ତି ପୋଲିସ। ସପ୍ତାହନ୍ତ ସଟ୍ଡାଉନ୍ ଭିତରେ ଅମାନିଆଙ୍କୁ ଜଗିବାକୁ କଟକର 25ଟି ଏବଂ ଭୁବନେଶ୍ୱରର 43ଟି ଜାଗାରେ ନାକା ଲଗାଇଛି ପୋଲିସ। PCR ଭ୍ୟାନ୍ରେ ମାଇକ୍ ଜରିଆରେ ଲୋକଙ୍କୁ ପୋଲିସ ସଚେତନ କରୁଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି। ତେବେ ପୁରା ରହିଛି କ'ଣ ଚିତ୍ର ଏ ସମ୍ପର୍କରେ ଜାଣିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ଆପଣ କେଉଁଠି ଭୁବନେଶ୍ୱରର କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାରେ ଚେକିଂ ଆଉ ବ୍ଲକିଂ କିଭଳି ଚାଲିଛି? ଦେଖନ୍ତୁ ଚିନ୍ମୟୀ, ଆପଣ ଯଦି ଦୈନିକ ଦେଖିବେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ ଗତକାଲି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8000ରୁ ଉର୍ଦ୍ଧ୍ୱ ଥିବା ବେଳେ ଆଜି 10,413ରେ ପହଞ୍ଚିଛି। ଆପଣ ଯଦି ଦେଖିବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦେଖିବେ ଦୈନିକ ଦିନ ବଢ଼ିବାରେ ଲାଗିଛି। ସେହିପରି ଗୋଟେ ସବୁଠୁ ବଡ଼ ହଟସ୍ପଟ୍ ହେଉଛି ଖୋର୍ଦ୍ଧା ଜିଲ୍ଲା। ଆପଣ ଦେଖୁଥିବେ ଯେତେ ସଂଖ୍ୟକ କରୋନା ପଜିଟିଭ୍ ରାଜ୍ୟରୁ ଚିହ୍ନଟ ହେଉଛନ୍ତି, ଅଧିକାଂଶ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଯେତେ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତା ମଧ୍ୟରୁ ଅଧିକାଂଶ ରହୁଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆପଣ ଜାଣିଥିବେ ଆଜି ଯେତେ ସଂଖ୍ୟକ ଚିହ୍ନଟ ହୋଇଛନ୍ତି, ଆଜି ଖୋର୍ଦ୍ଧାରୁ 1796 ପାଖାପାଖି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କେତେ ଚିହ୍ନଟ ହୋଇଛନ୍ତି ପଜିଟିଭ୍ ତା ରିପୋର୍ଟ ଆସିନାହିଁ। ନିହାତି ଭାବେ ଆକଳନ କରାଯାଉଛି ଯେଉଁ 1796 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏ ମଧ୍ୟରୁ ମାନେ ଅଧିକାଂଶ ରାଜଧାନୀ ଭୁବନେଶ୍ୱରରେ ରହିଥିବେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ହୋମ୍ ଆଇସୋଲେସନ୍ କରାଯାଇଛି ସେମାନଙ୍କ ମଧ୍ୟରୁ କିଛି ଜଣ ରହୁଛନ୍ତି, ଆଉ କିଛି ଜଣ ପଜିଟିଭ୍ କଣ୍ଟାକ୍ଟରୁ ଟ୍ରେସିଂରୁ ଆସୁଛନ୍ତି ଏବଂ ଆଉ ଜଣେ କିଛି ଜଣ ମଧ୍ୟ ଲୋକାଲ କଣ୍ଟାକ୍ଟରୁ ଆସୁଛନ୍ତି। ତେଣୁ ପୂର୍ବରୁ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁଟା କହୁଥିଲେ ଯେ ଟ୍ୱିନ୍ ସିଟି କଥା କହୁଥିଲେ, ଟ୍ୱିନ୍ ସିଟିରେ ବିଶେଷ ଭାବେ ଗୋଷ୍ଠୀ ସଂକ୍ରମଣ ହୋଇ ହେଉଥିବା କଥା ମଧ୍ୟ କହିଥିଲେ। କିନ୍ତୁ ଆପଣ ଯଦି ଦେଖିବେ ଦୈନନ୍ଦିନ ଯେଉଁ ସଂଖ୍ୟକ ଆସୁଛି କରୋନା ରିପୋର୍ଟ ଆସୁଛି, ସେଥିରୁ ଦେଖିବାକୁ ଗଲେ କହିବାକୁ ଗଲେ ଏକ ପ୍ରକାର ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ମୁହାଁଉଛୁ ବୋଲି କହିବା ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଅଛୁ ରାଜଧାନୀର ଏଜି ଛକରେ। ଏଜି ଛକରେ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି କିନ୍ତୁ ବହୁତ କମ୍ ସଂଖ୍ୟକ ଲୋକ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ସବୁ ଅତ୍ୟାବଶ୍ୟକ ସେବା ରହିଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ଦେଖିପାରୁଥିବେ ଆପଣ ଚାରିଦିଗ ଯେଉଁ ରହିଛି ଚାରିଦିଗରେ ମଧ୍ୟ 4ଟି ବ୍ୟାରିକେଡ୍ କରିକି ବ୍ଲକିଂ ବ୍ୟବସ୍ଥା କରିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କାଗଜପତ୍ର ଯାଞ୍ଚ କରୁଛି, ଯଦି ସେମାନଙ୍କର ଆବଶ୍ୟକ ରହୁଛି ଏବଂ ସେମାନେ କୌଣସି ଜରୁରୀକାଳୀନ ସେବା କିମ୍ବା ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅଫିସ୍ ଯିବାକୁ ଦେଉଛନ୍ତି ଏବଂ ଯେଉଁମାନେ ଅଯଥାରେ ଆସୁଛନ୍ତି ସେମାନଙ୍କୁ ଫେରାଇ ଦେଉଛନ୍ତି। ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପୋଲିସଙ୍କ ପ୍ରତିକ୍ରିୟା ନେଇଥିଲୁ ସେ କହିବା କଥା ଯେ ବହୁତ ଲୋକ ବର୍ତ୍ତମାନ ସଚେତନ ହେଲେଣି ଏବଂ ଅଧିକାଂଶ ଲୋକମାନେ ମଧ୍ୟ ସଟ୍ଡାଉନ୍କୁ ସ୍ୱାଗତ କରିଛନ୍ତି ଏବଂ ଘରୁ ମଧ୍ୟ ବାହାରୁନାହାନ୍ତି, ମାତ୍ର କିଛି ସଂଖ୍ୟକ ଅମାନିଆ ରହିଛନ୍ତି ସେମାନେ ଜାଣିଶୁଣି ବାହାରକୁ ବାହାରୁଛନ୍ତି ଏବଂ ଯାହାଫଳରେ ସେମାନଙ୍କ ପାଇଁ ହିଁ ଏ ଯେଉଁ ସଟ୍ଡାଉନ୍ ପରିସ୍ଥିତି ହେଇଛି। କିଛି ଦିନ ତଳେ ଆପଣ ଦେଖିଥିବେ ପୋଲିସ DG ଅଭୟ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସୂଚନା ଦେଇଥିଲେ ସେ ଅଧିକାଂଶ ଲୋକ ମଧ୍ୟ ସଚେତନ ହେଇଗଲେଣି ଏବଂ ସେ ରାଜ୍ୟର ଅନେକ ଜିଲ୍ଲାମାନଙ୍କ ମଧ୍ୟ ବୁଲିଛନ୍ତି ଏବଂ ଅନେକ ଜିଲ୍ଲାରେ ମଧ୍ୟ ଅଧିକାଂଶ ଲୋକ ସଚେତନ ହେଉଥିବାର ମଧ୍ୟ ସେ ଦେଖିସାରିଛନ୍ତି। ମାତ୍ର କିଛି ଜଣ ଅମାନିଆ ରହିଛନ୍ତି ଏବଂ ସେ ଅମାନିଆମାନଙ୍କୁ ସାବାଟ କରିବା ପାଇଁ ପୋଲିସ ମଧ୍ୟ ତାଙ୍କଠୁ ଫାଇନ୍ ଆଦାୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଅପଡେଟ୍ ଆସିନି ଯେ କାହାକୁ ଆଜି ଫାଇନ୍ ଆଦାୟ କରାଯାଇଛି। କିନ୍ତୁ ଯାହା ଦୃଶ୍ୟ ଦେଖାଯାଉଛି ରାଜଧାନୀର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଲୋକ ବେଶ ସଚେତନ ଅଛନ୍ତି ଏବଂ ବହୁତ କମ୍ ସଂଖ୍ୟକ ଲୋକ ବାହାରକୁ ବାହାରୁଛନ୍ତି ଏବଂ ତା ସହିତ ସଟ୍ଡାଉନ୍ ମାନିକି ଏବଂ କରୋନା ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ଏକ ପ୍ରକାର ମାନିକି ଚଳୁଛନ୍ତି। ନିଶ୍ଚିତ ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱରର ଏଜି ଛକରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଚାଲିଛି ଚେକିଂ ଆଉ ବ୍ଲକିଂ। ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜନସାଧାରଣ ସଚେତନ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତେ ଏ ସଟ୍ଡାଉନ୍କୁ ମାନୁଛନ୍ତି ମଧ୍ୟ।
ମନ୍ତ୍ରୀମାନଙ୍କୁ ଦିଆଗଲା ଗୁରୁ ଦାୟିତ୍ୱ, ସ୍ଥାନୀୟ ସମସ୍ୟା ଦୂର କରିବାକୁ ଦେବେ ଗୁରୁତ୍ୱ। କୋଭିଡ୍ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଦେଶରେ କୋଭିଡ୍ ମୁକାବିଲା ନେଇ ମୋଦିଙ୍କ ମନ୍ତ୍ରୀ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ୍ ମୋଡ୍ରେ ହୋଇଥିବା ଏହି ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ କୋଭିଡ୍ ସ୍ଥିତି ବାବଦରେ କରାଯାଇଥିଲା ଆଲୋଚନା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ରହିବା ସହ ବୈଠକରେ ମନ୍ତ୍ରୀମାନଙ୍କୁ ଦିଆଯାଇଥିଲା ଗୁରୁ ଦାୟିତ୍ୱ। ମୋଦିଙ୍କ କାଉନସିଲ୍ ମିଟ୍ରେ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ, ଲୋକଙ୍କ ସହିତ ସିଧା ଯୋଡ଼ି ହୋଇ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ, ବେଡ୍ ଅକ୍ସିଜେନ୍ ସପ୍ଲାଇ ବୃଦ୍ଧିକୁ ମଧ୍ୟ ଗୁରୁତ୍ୱ। ଏପଟେ ନନ୍ଷ୍ଟପ୍ ସହାୟତା ଜାରି ରଖିଛି ପୁରା ବିଶ୍ୱ ସମୁଦାୟ। ଦେଶରେ କୋଭିଡ୍ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରୀ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ୍ ମୋଡ୍ରେ ହୋଇଥିବା ଏହି ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ କୋଭିଡ୍ ସ୍ଥିତି ବାବଦରେ କରାଯାଇଥିଲା ଆଲୋଚନା। ଏଥିରେ କରୋନା ସ୍ଥିତିକୁ ଶତାବ୍ଦୀର ବଡ଼ ବିପତ୍ତି ବୋଲି କୁହାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ରହିବା ସହ ବୈଠକରେ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ନିଜ ଅଞ୍ଚଳର ଲୋକଙ୍କ ସହ ଯୋଗାଯୋଗରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଲୋକମାନଙ୍କ ସାହାଯ୍ୟ କରିବାକୁ ଏବଂ ସେମାନଙ୍କ ମତାମତ ପାଇବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। ଏଥିସହିତ ସ୍ଥାନୀୟ ସ୍ତରରେ ଥିବା ସମସ୍ୟାଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯାଇ ସମାଧାନ କରିବା ଉପରେ ଫୋକସ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦେଶରେ ଗତ 14 ମାସ ଧରି କରୋନା ମୁକାବିଲା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପ୍ରୟାସର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଏହି ବୈଠକରେ ମେଡିକାଲରେ ବେଡ୍, ଅକ୍ସିଜେନ୍ ସୁବିଧା, ଉତ୍ପାଦନ, ସଂରକ୍ଷଣ ଏବଂ ପରିବହନରେ ସମସ୍ୟାର ସମାଧାନ, ଅତ୍ୟାବଶ୍ୟକ ଔଷଧର ଉପଲବ୍ଧତା ସମ୍ବନ୍ଧୀୟ ସମସ୍ୟାର ସମାଧାନ ଭଳି ଭିତ୍ତିଭୂମି ନିର୍ମାଣ ଦିଗରେ କେନ୍ଦ୍ର ସରକାରଙ୍କ ଉଦ୍ୟମକୁ ସମୀକ୍ଷା କରାଯାଇଥିଲା। ସେପଟେ କରୋନା ମୁକାବିଲା ଦିଗରେ କାମ ଦେଇଛି ମୋଦିଙ୍କ ବିଦେଶ ନୀତି। ମହାମାରୀରେ ଭାରତର ସାଥ ଦେଇଛନ୍ତି ବନ୍ଧୁରାଷ୍ଟ୍ର। ବିଦେଶରୁ ଆସି ପହଞ୍ଚିଲା ଅକ୍ସିଜେନ୍ ଉପକରଣ। ଆୟର୍ଲାଣ୍ଡରୁ ଆଜି ଆସି ପହଞ୍ଚିଛି 700 ୟୁନିଟ୍ର ଅକ୍ସିଜେନ୍, 365 ଭେଣ୍ଟିଲେଟର। ଅନ୍ୟପଟେ ୟୁରୋପିଆନ୍ ୟୁନିୟନ୍ର ସଦସ୍ୟ ରାଷ୍ଟ୍ର ରୋମାନିଆ ବି 80 ଅକ୍ସିଜେନ୍ ମେସିନ୍ ଏବଂ 75 ଅକ୍ସିଜେନ୍ ସିଲିଣ୍ଡର ପଠାଇଛି। ତା ସହିତ ଆମେରିକା ମଧ୍ୟ କରୋନା ପରିସ୍ଥିତିରେ ଭାରତ ସହିତ ଠିଆ ହୋଇଛି, ପଠାଇଛି ଅନେକ ମେଡିକାଲ ସରଞ୍ଜାମ। ଦୁବାଇ ମଧ୍ୟ ବନ୍ଧୁତାର ହାତ ବଢ଼ାଇଛି ଭାରତକୁ ଏବଂ ପଠାଇଛି 157 ଭେଣ୍ଟିଲେଟର, 480 ବିପିଏପି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସାମଗ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜ୍ୟରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍। ରାଜ୍ୟ ସରକାରଙ୍କ ତରଫରୁ କିଣାଯାଇଛି 1.5 ଲକ୍ଷ କୋଭ୍ୟାକ୍ସିନ୍। ଭୁବନେଶ୍ୱରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛି। ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ଲୋକଙ୍କ ଟିକାକରଣ ଲାଗି ଏହି ଟିକା ପହଞ୍ଚିଛି। ସୋମବାରଠାରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଆଜି କିଛି ଲୋକଙ୍କୁ ଟିକା ଟ୍ରାଏଲ୍ ଭାବେ ପ୍ରଦାନ କରାଯିବ। ଆଜିଠୁ ଦେଶର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଲାଗିବ କରୋନା ଟିକା। ଆପୋଲୋ ଏବଂ ମ୍ୟାକ୍ସ ହସ୍ପିଟାଲରେ ହେବ ଟିକାକରଣ। ସଟ୍ଡାଉନ୍ ପାଇଁ ଅନେକ ରାଜ୍ୟରେ ଆଜି ହୋଇପାରିବନି ଟିକାକରଣ। ଦେଶରେ କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଆଜିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ସାରା ଦେଶରେ 18ରୁ 44 ବର୍ଷ ବୟସର ସମସ୍ତଙ୍କୁ କରୋନା ଟିକା ମେ 1ରୁ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। କରୋନା ବିରୋଧରେ ଯୁଦ୍ଧକୁ ଆହୁରି ତୀବ୍ର କରିବା ପାଇଁ କିଛି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଟିକାକରଣ କରାଯିବ। ଆପୋଲୋ ଏବଂ ମ୍ୟାକ୍ସ ହସ୍ପିଟାଲରେ ଟିକାକରଣ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦାବି ଅନୁସାରେ ଟିକା ଉପଲବ୍ଧ ହୋଇନାହିଁ। ଅନେକ ରାଜ୍ୟରେ ଆଜି ଏହି ଟିକାକରଣ ଅଭିଯାନ ଆରମ୍ଭ ହୋଇପାରୁନାହିଁ, ଯେଉଁଥିରେ ଦିଲ୍ଲୀ ଅନ୍ତର୍ଭୁକ୍ତ ରହିଛି। ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶ ଏହି ଟିକାକରଣ ଅଭିଯାନ ଆରମ୍ଭ କରିବେ ବୋଲି କହିଥିବା ବେଳେ ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ଏହି ଟିକାକରଣ ହେବ ବୋଲି ଘୋଷଣା ହୋଇଛି। କୋଭିଡ୍-19 ମହାମାରୀକୁ ଦୃଢ଼ତାର ସହ ଲଢ଼ିବା ଦିଗରେ ଗୁରୁତ୍ୱ। ଇସ୍ପାତ ଶିଳ୍ପର ଭୂମିକା ଏବଂ ଯୋଗଦାନ ଉପରେ ସରକାରୀ ଏବଂ ଘରୋଇ ଇସ୍ପାତ ଶିଳ୍ପର ମୁଖ୍ୟ ଓ ଅଧିକାରୀମାନଙ୍କ ସହ ବୈଠକ କରି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇସ୍ପାତ ଉଦ୍ୟୋଗ ଦେଶରେ 10,000 ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ପ୍ରତିଷ୍ଠା କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଷ୍ଟିଲ୍ ପ୍ଲାଣ୍ଟରୁ ମେଡିକାଲ ଅକ୍ସିଜେନ୍ ଯୋଗାଣକୁ ବଢ଼ାଇବା ତଥା ପ୍ଲାଣ୍ଟରୁ ହସ୍ପିଟାଲଗୁଡ଼ିକୁ ସିଧାସଳଖ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେବାକୁ ସରକାରୀ ଏବଂ ଘରୋଇ ଇସ୍ପାତ ଶିଳ୍ପର ମୁଖ୍ୟ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ସହ ବୃହତ୍ କୋଭିଡ୍ କେୟାର ସୁବିଧା ନିର୍ମାଣ କରିବା ପାଇଁ ଆହ୍ୱାନ କରିଛନ୍ତି।
ସାରା ରାଜ୍ୟରେ ଦିନ ଦୁଇଟାରୁ ଦୋକାନ ବନ୍ଦ ନିଷ୍ପତ୍ତି ହୋଇଛି। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ ଦୁଇଟାରୁ ସବୁ ଦୋକାନ ବନ୍ଦ ହେବ। ଦୋକାନ ବନ୍ଦ କରିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛି ମହାସଂଘ। ଏନେଇ ମହାସଂଘ ରାଜ୍ୟ ସରକାରଙ୍କୁ ଅବଗତ କରିଥିବା ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଶୁକ୍ରବାର ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 8,681 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା କଇଠପଲ ସାହିରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ପୁଲିସ୍ ମାଡ଼ରେ ଲୋକନାଥ ମୁନିଙ୍କ ପୁଅ ଅନିଲ ମୁନିଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅନିଲଙ୍କ ନାଁରେ ଝିଅଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୁଅ ଝିଅକୁ ଉଦ୍ଧାର କରି ଥାନାକୁ ଆଣି ଉଭୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଘରକୁ ଆସିବାର 1 ଘଣ୍ଟା ପରେ ଅନିଲଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ବାପା ଲୋକନାଥ ମୁନି। ଅନ୍ୟପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁଲିସ୍ ଶବ ଜବତ କରି ବ୍ରହ୍ମପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ରାଣୀତାଲ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 6ଟି ଦୋକାନ ଜଳିଯିବା ସହ ପ୍ରାୟ 15 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 1:45 ବେଳକୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଭଦ୍ରକରୁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ 6ଟି ଦୋକାନର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ଦୋକାନୀମାନେ ଦୋକାନରୁ ସାମଗ୍ରୀ କାଢ଼ିପାରିନଥିଲେ। ଅଗ୍ନିକାଣ୍ଡରେ ଲୁଗା ଦୋକାନ, ମୋବାଇଲ୍ ଦୋକାନ, ଷ୍ଟେସନାରୀ ଦୋକାନ, ଟେଲର ଦୋକାନ ଆଦି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।